ଖାଲି ପୋଲିସ ଜବତ କରିଛି ଗୋଟେ ଟ୍ରାକ୍ଟରକୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଏଇ ଟ୍ରାକ୍ଟର ନମ୍ବର ରହିଛି OR05M3096 ଯଦି କହିବା ଏ ଟ୍ରାକ୍ଟରଟି କେଉଁଠୁ ଥିଲା ଏବଂ କାହାର ବୋଲି ଗୋଟେ ପ୍ରଶ୍ନ ଉଠୁଛି ତେବେ ଅନ୍ୟ ପ୍ରକାର କହିବା ପୋଲିସ ମଧ୍ୟ ମୁତୟନ ରହିଛି ଆଳି ପୋଲିସ ଆପଣ ସିଧାସଳଖ ତାଜା ଚିତ୍ର ଆମେ ଦେଖାଉଛୁ ଆଳି ପୋଲିସ ଯେଉଁ ରହିଛନ୍ତି ଆଳି ପୋଲିସର ସବୁ କର୍ମଚାରୀମାନେ ଅଛନ୍ତି ତେବେ ଏ ଟ୍ରାକ୍ଟରଟି କାହାର ତେବେ ହସ୍ତାନ୍ତର କାହାକୁ କରାଯିବ ଏ ନେଇ ଗୋଟେ ପ୍ରକାର ପ୍ରଶ୍ନ ଉଠୁଥିବା ବେଳେ ଆଳି ପୋଲିସ ଜଣେ ବ୍ୟକ୍ତିଙ୍କୁ ହସ୍ତାନ୍ତର କରିବା ପାଇଁ ଗୋଟେ ଚକ୍ରାନ୍ତ ସୃଷ୍ଟି କରୁଛି ଯାହାଫଳରେ ସାଧାରଣ ଜନତା ବର୍ତ୍ତମାନ ପାଇଁ ଉଠାଉଛନ୍ତି ପ୍ରଶ୍ନ ତେବେ ସିଧାସଳଖ ଆମେ କଥା ହେବା ଯେ ଆଳି ଥାନା ଅଧିକାରୀ ଅଛନ୍ତି ତାଙ୍କ ସହିତ କଥା ହେବା କ'ଣ ରହିଛି ତାଙ୍କ ପ୍ରତିକ୍ରିୟା କ'ଣ ପାଇଁ ସେ ଟ୍ରାକ୍ଟରକୁ ଅଟକାଇଥିଲେ ଏବଂ ସେ ଟ୍ରାକ୍ଟରର ମାଲିକ କିଏ ଏବଂ ଟ୍ରାକ୍ଟର କେତେ ଦିନର ଟ୍ରାକ୍ଟର ଏବଂ କାହାର ଟ୍ରାକ୍ଟର ନିଶ୍ଚିତ ଭାବରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଥାନା ଅଧିକାରୀ ସାର୍ କ'ଣ କହିବେ ଟ୍ରାକ୍ଟର କାହାର ଏଇଟା କିଛି ନାହିଁ ଗୋଟେ ସାମାନ୍ୟ କଥା ଭାଇର ଭାଇର ସମ୍ପତ୍ତି କି ପ୍ରପର୍ଟି କି ନେଇକି ଏମିତି ଚାଲିଛି ସେ ତାଙ୍କର ପାଟିତୁଣ୍ଡ ହେଲା ଆମର ପେଟ୍ରୋଲିଂ ଗାଡ଼ି ଯେହେତୁ ଆମେ ଥିଲୁ ଏପଟେ ତେଣୁ ଆସିକି ଦେଖିଲୁ ସେ ତାଙ୍କର ଏ ଟ୍ରାକ୍ଟର ଯେଉଁ ପୁରୁଣା ଟ୍ରାକ୍ଟରଟି ଅଛି ନରେନ୍ଦ୍ରପୁରର ତାଙ୍କ ପ୍ୟାରେଣ୍ଟସ୍ ଯେହେତୁ ତାଙ୍କ ବାପା ଏକ୍ସପାୟାର୍ଡ କରିଗଲେ ତାଙ୍କ ମା ଆଲି ଅଛନ୍ତି ତାଙ୍କ ମା ନାଁରେ ଯେହେତୁ ଅଛି ତାଙ୍କର ତିନି ପୁଅ ତେଣୁ ସେ ପ୍ରପର୍ଟିକୁ ସେ ଆଲିଗେସନ୍ କରୁଛନ୍ତି ତାଙ୍କ ମଜା ଭାଇ ଯେ ତାଙ୍କ ବଡ଼ ଭାଇ ସେଇଟାକୁ ବିକ୍ରି କରିଦେଉଛନ୍ତି ତେଣୁ ସେ ଗାଡ଼ିକୁ ସେମିତି ଆମେ ରଖିଛୁ ତେଣୁ ଉଭୟ ପକ୍ଷ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରିବୁ ଥାନାକୁ ଉଭୟ ପକ୍ଷକୁ ଡାକିବୁ ସବୁ ସାଇଜ୍ କରାଯିବ ସାର୍ ଗାଡ଼ିର ଇନ୍ସୁରାନ୍ସ ଫ୍ରାନ୍ସ ରହିଛି ଠିକ୍ ସାର୍ ନହେଲେ ଗାଡ଼ି ଆମେ ଆର୍ଟିଓକୁ ଗୋଟେ ରିକ୍ୱେସନ୍ ଦେବୁ ସେ ଭେରିଫିକେସନ୍ କରିବୁ ତାହେଲେ ସେଇ ଯିବ ସାର୍ ବର୍ତ୍ତମାନ ଗାଡ଼ି କିଏ ନେବେ ଆପଣ ଥାନା ନାଇଁ ଗାଡ଼ି ଯେଉଁ ପୋଜିସନ୍ରେ ତାଙ୍କ ଘରେ ଥିଲା ସେଇଠି ଥିବ ସେ ଆଲିଗେସନ୍ କଲେ ଯେ ବିକ୍ରି କରିଦେଉଛନ୍ତି ଗାଡ଼ିକୁ ସେଇ ପରିପ୍ରେକ୍ଷୀରେ ଆମେ ଆସିଥିଲୁ ସାର୍ ଏ କେଉଁ ଚୋରା ଗାଡ଼ି ନୁହେଁ ତ ନାଇଁ ନାଇଁ ଆଫ୍ଟର୍ ଭେରିଫିକେସନ୍ ଜଣାଯିବ ଯେହେତୁ OR05M3096 ନମ୍ବର ଅଛି ତ ଆପଣ ଶୁଣୁଥିଲେ ଥାନା ଅଧିକାରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ କ'ଣ ଥିଲା ତେବେ ଯଦି କହିବା ଟ୍ରାକ୍ଟରଟି କାର ନେଇ ଯେଉଁ ଉଠୁଛି ପ୍ରଶ୍ନ ପାରିବାରିକ କଳ ହେଉ କିମ୍ବା ଚୋରା ଟ୍ରାକ୍ଟର ହେଉ ତେବେ ପୋଲିସ ନିଶ୍ଚିନ୍ତ ଭାବେ ଏଇ ଟ୍ରାକ୍ଟରକୁ ଜବତ କରିବାର ଆବଶ୍ୟକତା ରହିଛି ଅନ୍ୟ ପକ୍ଷରେ କହିବା ସେ ଟ୍ରାକ୍ଟରର କ'ଣ କାଗଜପତ୍ର ରହିଛି ଇନ୍ସୁରାନ୍ସ କ'ଣ ରହିଛି ଏ ନେଇ RTO ମଧ୍ୟ ତାଗିଦ କରିବାର ନିଶ୍ଚିନ୍ତ ବ୍ୟବସ୍ଥା ରହିଛି କେନ୍ଦ୍ରାପଡ଼ା ଆଳି କଲେଜରୁ ପ୍ରଭାତ ଲେଙ୍କା ଅଭ୍ୟସ୍ତ ନ୍ୟୁଜ୍